ଆମ ଓଡ଼ିଶାର କଳା ଠାକୁରଙ୍କର 60 ପୌଟି ଖାଦ୍ୟ, ମାନେ ଆମର ମିଠା ପ୍ରକାର ପ୍ରକାରର ରହିଛି, ଆମର ବ୍ୟଞ୍ଜନ ପ୍ରକାର ପ୍ରକାରର ରହିଛି। ତ ଓଡ଼ିଆ ଜାତି ଗର୍ବ କରିବା ଦରକାର ନିଜ ଖାଦ୍ୟକୁ ନେଇକି। କେଉଁଠି ନା କେଉଁଠି ଓଡ଼ିଆ ଜାତି ବାହାରେ ସଙ୍କୁଚିତ ହୋଇଯାଉଛନ୍ତି, ଏମିତି କାହିଁକି ଦେଖିବାକୁ? ସଙ୍କୁଚିତ ମାନେ ଭାଷାକୁ ନେଇକି ବି ଆମେ ବେଳେବେଳେ ହୋଇଯାଉ। ଓଡ଼ିଆ କହିଲେ ବି ଆମକୁ ଟିକେ ଯେମିତି ହେଜିଟେଟ୍ ଫିଲ୍ ହେଉଛି, ଆମେ ମାନେ ଟିକେ ଆମେ ଭଲ ଇଂରାଜୀ କହିବା କି ହିନ୍ଦୀ ଷ୍ଟାଇଲ୍ରେ କହିବା, ମୁଁ କିନ୍ତୁ ସେସବୁ ପ୍ରିଫର କରେ ନାହିଁ। ଯେମିତି ଆପଣ କହିଲେ ମନ୍ଦିର, ଜଗନ୍ନାଥ ମନ୍ଦିର, ମୁଁ ତ ଅବଶ୍ୟ ଭିତରକୁ ଯାଇନାହିଁ, କିନ୍ତୁ ଯେତିକି ମୁଁ ଅବଢ଼ା ଖାଇଛି ଆଉ ଯେତିକି ତା ସେ ବିଷୟରେ ରିସର୍ଚ୍ଚ କରିଛି, ତ ଏତେ ସବୁ ଆମର ଥାଇକିରି ବି ଏ ତ ମୁଁ ତିଆରି କରିନାହିଁ। ଯେଉଁମାନେ କରୁଛନ୍ତି, ଯେଉଁମାନେ ଏ ରେସିପିକି ବାହାରୁଛନ୍ତି, ସେମାନେ କେତେ ଟ୍ୟାଲେଣ୍ଟେଡ୍। ମହାପ୍ରସାଦରେ କୁହାଯାଏ ଯେ ଆତ୍ମା ପୂରିଯାଏ ବା ଆତ୍ମଶାନ୍ତି ମିଳେ। ପ୍ରଥମ ଥର ଯେତେବେଳେ ଆପଣ ମହାପ୍ରସାଦ ଖାଇଥିଲେ, କ'ଣ ଅନୁଭବ ହୋଇଥିଲା? ପ୍ରଫେସନାଲି ମୁଁ ତ ସେଫ୍ ହିସାବରେ ତା'ର ଯେଉଁ ସେଇଟା ମୁଁ ଚିନ୍ତା କରେ, ସ୍ପିରିଚୁଆଲ ତ ମୁଁ ଚିନ୍ତା କରିନି କିଛି, କିନ୍ତୁ ଯେଉଁ ତା'ର ଖାଦ୍ୟର ଯେଉଁ ୟୁନିକ୍ନେସ୍ଟା ଥିଲା ସେଥିରେ, ଯେଉଁ ହେଲ୍ଦିନେସ୍, ଟେଷ୍ଟ, ସେଗୁଡ଼ା ମୋତେ ବହୁତ ପସନ୍ଦ ଲାଗିଲା ଆଉ ମୁଁ ବହୁତ ରିଲାକ୍ସ ଫିଲ୍ କଲି, ବହୁତ ଭଲ ଲାଗିଲା। ରାଜୀବ ଜୀ ନିଜେ ଚିନ୍ତା କଲେଣି ଓମାନରେ ଓଡ଼ିଆ ରେଷ୍ଟୁରାଣ୍ଟ କେମିତି ଖୋଲାଯିବ, ସେଠି ଏଣ୍ଡୁରି ପିଠା କେମିତି ପରସାଯିବ। ରାଜୀବ ଜୀ ଆପଣ ବହୁତ ଭଲ ସେଫ୍, ଖାଇବା ବହୁତ ଭଲ ତିଆରି କରନ୍ତି, ତା ସହିତ ଆପଣଙ୍କର ଆଉ ଏକ ପ୍ରତିଭା ମଧ୍ୟ ଅଛି, ଆପଣ 2-3 ନୋଭେଲ ଲେଖିସାରିଲେଣି, ଆପଣଙ୍କ ଭିତରେ ଲେଖିବାର କଳା ମଧ୍ୟ ଖୁନ୍ଦି ହୋଇକି ରହିଛି, କେମିତି କ'ଣ ଆରମ୍ଭ ହେଲା ସେ ଯାତ୍ରା? ମ୍ୟାଡ଼ାମ୍, ଲେଖିବାରଟା ଏଇ ଯେଉଁ ଜିନିଷଟା ସେ ପିଲାବେଳୁ ଭିତରେ ଥିଲା, ଯାହାକୁ କହୁ ଆମେ ପିଲାବେଳୁ ଗୋଟେ ଇଚ୍ଛା ଥିଲା ଲେଖିବାର କିଛି। ଆମ ଗାଁରେ ଜଣେ ଲେଖକ ଥିଲେ ଅବଦୁଲ ସମଦ, ମୁଁ ତାଙ୍କୁ ଯେତେବେଳେ 8ମ-9ମରେ ପଢ଼ୁଥିଲି ବେଳେବେଳେ ଯାଇ ତାଙ୍କ କେବିନ୍ରେ ବସେ, ତାଙ୍କ ଘରେ ତାଙ୍କ ବହି, ଯେ ଲେଖା ବହି ଗୁଡ଼ାକ ଖେଳୁଥିଲି, ଦେଖୁଥିଲି। ସେତେବେଳେ ଗୋଟେ ଜିଜ୍ଞାସା ଥିଲା, ମୁଁ ବି ଯଦି ସମୟ ପାଇଲେ କେତେବେଳେ ମୁଁ କି କ'ଣ କରେ ଲେଖିବି। ତ ସେ ଯେଉଁ ଜିନିଷଟା ଥିଲା, ସେ କେଉଁଠି ଲାଇଫ୍ର ଯେଉଁ ହସଲ ଭିତରେ ସେ ସବୁ ବୁଡ଼ି ଯାଇଥିଲା, କିନ୍ତୁ ଯେତେବେଳେ ଚାକିରି ବାକିରି କରିକି ଯେତେବେଳେ ଗୋଟେ ଭଲ ସମୟ ମିଳିଲା ଯେତେବେଳେ, ତାପରେ ସେଇଟା ପୁଣି ରିକଲ୍ ହେଲା। ଯେତେବେଳେ ଆପଣଙ୍କର ପ୍ରୋଫେସନ୍ର 8-9 ଘଣ୍ଟା ସରିଯାଏ, ସେତେବେଳେ ଆପଣଙ୍କୁ ଯେଉଁ ସମୟ ମିଳେ, ସେ ସମୟ ଆପଣଙ୍କୁ ବେଶୀ ଲେଖିବା ପାଇଁ ପ୍ରୋତ୍ସାହିତ କରେ କି? ନିଶ୍ଚିନ୍ତ, ମୋର ଇଏ ପ୍ରୋଫେସନ୍ ଯେ ଅଛି ଆମର ସେଫ୍ ପ୍ରୋଫେସନ୍, ତ ବହୁତ ବିଜି ସିଡ୍ୟୁଲ୍, ମ୍ୟାକ୍ସିମମ୍ ଲେଟ୍ ନାଇଟ୍ ହୋଇଯାଏ, ବୁଝିଲେ କି? ସେ ତ ଏସବୁ ବହୁତ ବିଜି ସିଡ୍ୟୁଲ୍ ଭିତରେ ବି, କିନ୍ତୁ ଯଦି ମୁଁ ବିଲିଭ୍ କରେ ଯଦି ଇଚ୍ଛା ଶକ୍ତି ଦୃଢ଼ ଅଛି ଆଉ ସେଇଟା ଜିନ୍ଦା ଅଛି, ତ ସମୟ ଅଟୋମେଟିକ୍ ଆପଣଙ୍କୁ ମିଳିବ। ନିଜ ମାଟିକୁ ନିଜ ଲୋକଙ୍କୁ ଭଲ ପାଉଥିବା ମଣିଷଟି ଆପଣ, ଆପଣଙ୍କ ଜୀବନରେ ତ କେହି ପ୍ରେରଣା ଯୋଗାଇଥିବେ? ମୋ ଜୀବନରେ ମୋ ପ୍ରେରଣା ଅଛନ୍ତି ମୋ ବାପା, ଆଜ୍ଞା, ବୁଝିଲେ କି? ତାଙ୍କର ଯେଉଁ ହାର୍ଡ଼ୱାର୍କ, ସେ ତାଙ୍କର ଯେଉଁ ଷ୍ଟ୍ରଗଲିଂ ଲାଇଫ୍ ତାଙ୍କର ଅଛି, ସେ ବହୁତ ସୁନ୍ଦର ଆଉ ବହୁତ ଇନ୍ସପାଇରେବୁଲ। ବାପାଙ୍କ ପାଖକୁ ପହଞ୍ଚି ଯାଆନ୍ତି ଯେ ଦ୍ୱନ୍ଦ୍ୱ ଦୂର କରିଦେବେ ଆଉ ବାପା ହିଁ ରାଇଟ୍ ଡିରେକ୍ସନ୍ ସପୋର୍ଟ, ଆଜ୍ଞା, ତାଙ୍କୁ ଦେଖିଦେଲେ ସେ ଯେଉଁ ଏନର୍ଜି ମିଳେ, ବୁଝିଲେ କି? ସେଇଟା ବହୁତ ଅମୂଲ୍ୟ। ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହୋଇ ଗୋଟେ ପଏଣ୍ଟରେ ପହଞ୍ଚିବା ସମସ୍ତଙ୍କ ଜୀବନରେ ସଂଘର୍ଷ ଭର୍ତ୍ତି ହୋଇକି ରହିଥାଏ। କେବେ ଆପଣଙ୍କୁ ଲାଗିଛି ଯେ ଆଉ ପାରିବିନି ବା ଥକା ଲାଗିଛି, ସେ ସମୟରେ ଆପଣ କ'ଣ କରନ୍ତି? କଷ୍ଟ ସମୟ ଗୁଡ଼ାକ ଆସେ, କିନ୍ତୁ ତା'ର ନିବାରଣ ଯଦି ଆମେ ଟିକେ ପେସେନ୍ସରେ କରିବା ତାହେଲେ ଆମେ ନିଶ୍ଚିତ କରିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।